ସର୍ବପ୍ରଥମେ ମୁଁ ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତା ସଙ୍ଗେ ସଙ୍ଗେ ପବିତ୍ର ଆତ୍ମାକୁ। ଆଉ ପ୍ରଭୁ ମୋତେ ଆଜି କିଛି ତାଙ୍କ ବାକ୍ୟ ପଠେଇବା ପାଇଁ ମୋତେ ସୁଯୋଗ, ପଢ଼ିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦିଏ। ଆଉ ମୋ ଚ୍ୟାନେଲ୍ ତରଫରୁ ଆଉ ମୋ ତରଫରୁ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼ ଓ ନମସ୍କାର। ଆଜି ପ୍ରଭୁଙ୍କର କିଛି ସୁନାପଦ ପଠନ କରିବା। ଏଇଟା ହେଉଛି ଆମର ପବିତ୍ର ବାଇବଲ, ଏଠୁ କିଛି ପଠନ କରିବା, ଆପଣମାନେ ଶୁଣନ୍ତୁ। ଗୀତ ସଂହିତା 107 ପର୍ବ 1 ପର୍ବ ପଠନ କରିବା। ଏଠି କ'ଣ ଲେଖା ହେଇଛି ଆମେ ପଠନ କରିବା, ମୁଁ ପଠନ କରିବି, ଆପଣମାନେ ଶୁଣନ୍ତୁ। ସଦାପ୍ରଭୁଙ୍କୁ ଧନ୍ୟବାଦ ଦିଅ, କାରଣ ସେ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳୀନ ସ୍ଥାୟୀ। କେତେ ସୁନ୍ଦର ବାକ୍ୟ ଦେଖୁଥିବେ, କେତେ ସୁନ୍ଦର ଲେଖା ହେଇଛି। ଗୀତ ସଂହିତା 107 ପର୍ବ 1 ପର୍ବରେ ଏପରି ଲେଖା ହେଇଛି। ଆମେ କେବେ ଧନ୍ୟବାଦ ଦଉନୁ, କିନ୍ତୁ କାମରେ ବ୍ୟସ୍ତ ରହୁଛୁ। ଆମେ ଏବେ ସବୁବେଳେ ଆମେ ଧନ୍ୟବାଦ ଦେବା ପ୍ରଭୁଙ୍କୁ। ସବୁ ଯେକୌଣସି କାମ କଲେ ବି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଏତିକି କଲେ ପ୍ରଭୁ ଆମର ଜାଣିବା ପରମେଶ୍ୱର ପ୍ରଭୁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେତିକି ବି ମୋର ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ମୁଁ ପୁଣି ଆଉ ଥରେ ସମସ୍ତଙ୍କୁ ମୋ ତରଫରୁ ଓ ମୋ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପ୍ରେସ୍ ଦ ଲର୍ଡ଼। ଆଉ ଏ ଛୋଟିଆ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।